ବନ୍ଦେ ମାତରମର ସ୍ପନ୍ଦନକୁ ଧରି ଶତସିଂହର ବଳକୁ ପରାକ୍ରମୀ ମାନେ, ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ମୁକ୍ତି ସଂଗ୍ରାମକୁ ଗତିଶୀଳତା ପ୍ରଦାନ କରୁଥିଲେ। ଏବଂ ବଙ୍ଗର ରାଜରାସ୍ତାରେ ଯେତେବେଳେ ଜଣେ 71 ବର୍ଷର ମା ମାତାଙ୍ଗିନୀ ହାଜରା ବନ୍ଦେ ମାତରମ ଗାଇ ଗାଇ ପ୍ରାଣବଳି ଦେଇଥିଲେ, ସେତେବେଳେ ବୋଧେ ବନ୍ଦେ ମାତରମର ସେଇ କାଳଜୟୀ ପଙ୍କ୍ତି, "ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଲା କମଳ ଦଳ ବିହାରିଣୀ", ସାର୍ଥକତା ଲାଭ କରିଥିଲା। ଯେତେବେଳେ 18 ବର୍ଷର ଯୁବକ ଖୁଦିରାମ ବୋଷ ଫାଶୀ ଖୁଣ୍ଟରେ ଠିଆ ହେଉଥିଲେ, ତାଙ୍କୁ ଶୂଳିରେ ଚଢେଇ ଦିଆଯାଇଥିଲା, ତାଙ୍କ କଣ୍ଠର ଶେଷ ଶବ୍ଦ ଥିଲା ବନ୍ଦେ ମାତରମ। ମଦନଲାଲ ଧିଙ୍ଗରା, ଯେତେବେଳେ ତାଙ୍କୁ ସେଣ୍ଟ୍ରାଲ ଜେଲରେ ଫାଶୀ ଖୁଣ୍ଟରେ ଚଢେଇ ଦିଆଯାଇଥିଲା, ତାଙ୍କ ବାଷ୍ପରୁଦ୍ଧ କଣ୍ଠରୁ ଶେଷ ସ୍ପନ୍ଦନ ଥିଲା ବନ୍ଦେ ମାତରମ। ମାଷ୍ଟର ଅମୀର ଚନ୍ଦଙ୍କ କଥା କୁହନ୍ତୁ, ବାଲମୁକୁନ୍ଦଙ୍କ କଥା କୁହନ୍ତୁ, ତାଙ୍କର ଯେତେବେଳେ ଫାଶୀ ଖୁଣ୍ଟରେ ଚଢେଇ ଦିଆଯାଇଥିଲା, ତାଙ୍କର ଶେଷ ସ୍ୱର ଥିଲା ବନ୍ଦେ ମାତରମ।